ହ୍ୟାଲୋ ସାଙ୍ଗମାନେ, ୱେଲକମ୍ ଟୁ ଆୱର ନ୍ୟୁ ବ୍ଲଗ୍। ସକାଳୁ ଉଠି ଦେଖିଲା ବେଳକୁ ମିଣ୍ଟୁ ଆମମାନଙ୍କୁ ଛାଡ଼ିକି ଘରକୁ ବାହାରିଲାଣି। ଦେଖନ୍ତୁ ସେ ଆଜି ଘରକୁ ପଳାଉଛି। ସକାଳୁ ମିଣ୍ଟୁ ବାହାରିଲାଣି ଘରକୁ, ଆଜି ପଳାଉଛି। ଭାଇ କେତେ ଜିନିଷ ରଖୁଛି, ଏତେ ଜିନିଷ କ'ଣ କରୁଛି ଭଗବାନ, କେତେ ଜିନିଷ ସେ ରଖୁଛି। ମିଣ୍ଟୁର ବାହନ ଆସିଲାଣି, ସକାଳୁ ସକାଳୁ ମିଣ୍ଟୁ ନେଇକି ଆସିଲାଣି। ପୁରୀ ରଖିଲା କିଛି ନା, ତମେ କାଇଁ ନିଅନ୍ତୁ ସବୁ ଖାତା ବି ଗଲା, ଖାତା ବି ଆଗେ ଦେଉଛି ପିଣ୍ଟୁର ମୁଣ୍ଡା ରକ୍ଷା କରି ମାନ କ'ଣ ସେଇ ଡାକ ପକେଇ ଦିଏ, ଥରେ ଥରେ ଡାକି ପକେଇ ଦିଏ, ପରେ ପରେ ଡାକି ମିଣ୍ଟୁ ମିଣ୍ଟୁ ମୁତୁ ଥିଲା ନା କଣ ଶୁଭ କରିବ କେଲା ରେ ସକାଳୁ। ସକାଳୁ ଶୁଭ କର, କୁକୁର ମୁତି ପକେଇ ବଳିଲାଣି। ସକାଳ କୁକୁର ମୂର୍ତ୍ତି ପକେଇଲାଣି ମିଣ୍ଟୁ ଭାଇ, ବାଏ ବାଏ ଦେଖେଇ ଯିବ ସବୁ। ସକାଳୁ ଉଠିଲା ବେଳକୁ ପେଟ ପଳେଇଲାଣି, ଆମେ ବାହାରିଲୁ। ଭାଇଙ୍କି ଜଣକୁ ଦେଖା କରିବାକୁ ଯିବୁ, ଏଇ ସାଥେ ପ୍ରବ୍ରେ ଭାଇଙ୍କି ସେ ଅଛନ୍ତି କିଟ୍ରେ, ତାଙ୍କୁ ଦେଖା କରିକି ଆସିବା। ମାନସ ଆଉଛି, ସେ ପର୍ସ ଛାଡ଼ି ଦେଇକି ଆସିଥିଲା, ଏବେ ଯାଉଛି ପର୍ସ ଦୌଡ଼ି ଯାଇକି ନେଇକି ଆସିବ। ଆମେ ଠିଆ ହେଇଛୁ ସାର୍ ଆମ ରୁମ୍ ପାଖରେ, ଇଏ ଆମ ରୁମ୍ ଗଳି, ସେପଟରେ ମାନସ ଆସିଲାଣି ଦୌଡ଼ି, ସେ ପର୍ସ ଛାଡ଼ି ଦେଇକି ଆସିଥିଲା ପଛରେ ଆଉଛି। ବିଶ୍ୱ ସଜ ହଉ ଲେଟ୍ କଲେ ଆମେ ବସ୍ ମିସ୍ କରିସାରିଲୁ। ଏଠି ଆସି ଆମ ଯେଉଁ ପାୱାର ହାଉସ୍ ପାଖରେ ଏଇଠି ବସ୍ ଆସିବ, ଯିମୁ ବିଶ୍ୱ ଏଇ ଭାରି ସଜ ହେଲେ ସେଥିପାଇଁ ବସ୍ ମିସ୍ ହେଇଗଲା। 28 ନମ୍ବର ତ ଆସିବ, 27 ଗଲା ମାନେ 28 ତ ଆସିବ, ଦେଖିବା କେତେ ଲେଟ୍ରେ ଆସୁଛି।
ଆମେ ଏଜି ସ୍କୋୟାର୍ରେ ଓହ୍ଲେଇ ମୋ ବସ୍ ପାଇଗଲୁ ଆଉ ଚାଲିଲୁ ଏବେ ଆମ ଡେଷ୍ଟିନେସନକୁ ମୋ ବସ୍ରେ। ଦେଖନ୍ତୁ ମୋ ବସ୍ର ସିନ୍ ଏସି ବସ୍ ଥିଲା ବୋଲି ଏତେ ଭିଡ଼ ନଥିଲା, ନହେଲେ ବହୁତ ଭିଡ଼ ହୁଏ। ଆମେ ଆସିଗଲୁଣି ଡେଷ୍ଟିନେସନରେ, ସବୁ ରେଡି। ବିଷୟ ଭାଇ ହ୍ୟାଣ୍ଡସମ୍ ଦେଖାଯାଉଛି, ବିଷୟ ମୋଡ଼େଇ ପ୍ରବ୍ରେ ଘର, ଏଇଟା ପ୍ରବ୍ରେ ଘର ନୁହଁ, ପ୍ରବ୍ରେ ଏଇଠି ଅଛନ୍ତି। ଶୀତ ତ ସବୁ ପଳେଇଗଲା, ଏଠି ଆଉ ନାହିଁ। ଯିବା ପ୍ରବ୍ରାଇ ଗତିକି, ପ୍ରବ୍ରାଇ ଗତି ଯାଇକି କଲ୍ କରିବ, ପ୍ରବ୍ରାଇ ଗତି ଯାଇକି ଭିଡ଼ିଓ ରେକର୍ଡିଂ କରିବା। ସାଙ୍ଗମାନେ ଏବେ ଆମେ ପହଞ୍ଚି ଯାଇଛୁ କିମ୍ସ ହସ୍ପିଟାଲ ଲବିରେ ୱିଥ୍ ଆୱାର ପ୍ରଡ଼କ୍ଟ। ଦେଖନ୍ତୁ ଏଇଟା କିମ୍ସ ହସ୍ପିଟାଲ ଲବି, ମୁଁ ବୁଲେଇ ବୁଲେଇ ଦେଖୁଛି ଆପଣଙ୍କୁ ଏଇଟା। ଏବେ ତ କମ୍ ଗହଳି ଅଛି, ହେଲେ ବିଶ୍ୱ ଭାଇ କହୁଛନ୍ତି କି ଏଠି ବହୁତ ଗହଳି ପଡ଼ୁଛି। ସେ କିନ୍ତୁ ଫାଙ୍କା ଅଛି, ରଖି ଟାଇମ୍ ହେଇଯାଇ ସେଥିଲାଗି ଗୋଟେ ହାବୁଲା ଫୋନ୍ ଉଠେଇଲା, ଫୋନ୍ ଉଠେଇଲା ସେ ମୁନା ଫୋନ୍ ଉଠା, ବ୍ଲଗ୍ରେ କହିଦେ ସେ ଉଠା, ଫୋନ୍ ଉଠାଉନି କ'ଣ ଗପୁଛି ତା ସାଙ୍ଗରେ। ଆମେ ପଳେଇଲୁ କେମିତି ଏଠି ପ୍ରବିରାଇ, ପ୍ରବିରାଇ ଦେଖା କରିବା, ହେଲେ ଆମେ ଜାଣିନୁ ସେ କେଉଁଠି ରହୁଛନ୍ତି। ଶେଷକୁ ମୁନା ଫୋନ୍ ରିସିଭ୍ କଲା ଆଉ ଆସିଲା ଆମକୁ ରିସିଭ୍ କରିବାକୁ, ଆଉ ଆମେ ଚାଲିଲୁ ପ୍ରବୀର ଦାଙ୍କୁ ଦେଖା କରିବାକୁ। ଗୋଟେ ଚାଲନ୍ତୁ ଯିବା ପ୍ରବୀର ଦାଙ୍କୁ ଦେଖା କରିକି ଆସିବା। ପ୍ରବୀର ଦା ଅଛନ୍ତି ଏଇଠି, ଆମେ ପ୍ରବୀର କେବିନ୍ରେ ଅଛୁ। ନା ନା ନା, ରକ୍ତ ରକ୍ତ ପିଓ ପିଓ, ଆମକୁ ପ୍ରବ୍ରେ ଟ୍ରିଟମେଣ୍ଟ କରୁଛନ୍ତି। ପ୍ରବ୍ରେଙ୍କ ଡେଡିକେସନ ଦେଖ, ଏଠି ପଢ଼ାଉଛନ୍ତି ବହିଗଲା କୁଆଡ଼େ, ପଢ଼ାପଢ଼ି ବି କଣ୍ଟିନ୍ୟୁ ରଖିଛନ୍ତି ଏତେ ଦେହ ଅସୁସ୍ଥ ପରେ ବି। ଉପାଧି ଗୋଟେ ମିଳିବ ପ୍ରବ୍ରେଙ୍କ କ'ଣ ହେଇଛି ଏଇଦିନ ଅର୍ଜୁନ ମୁଁ ରେକର୍ଡିଂ କରିବା କଥା ହଉଛି, ଯେତିକି ଜୁସ୍ ଫୁସ୍ ସବୁ ମୁଁ ନା ଖାଇଛି ଆମେ ବାହାରି ଗଲୁଣି, ପ୍ରବୀର ଯାଇ ଦେଖା କରିସାରିଲୁଣି। ଚାଲ ପିଲା ସବୁ ଚାଲିଛନ୍ତି, ସେଠୁ ବାହାରି ଆସିଲୁ ଆଉ ଜଲ୍ଦି ମୋ ବସ୍ ମିଳିଗଲା ମୋ ଲୋକେସନ ପାଇଁ। ଆଉ ମୁଁ ମୋ ଜର୍ଣ୍ଣି ଏନ୍ଜୟ କରି ଆମେ ପହଞ୍ଚିଗଲୁ ନୟାପଲ୍ଲୀ ଛକରେ, ଆଉ ସେଠୁ ଆସିଲୁ ଗଣେଶ ଭାଇଙ୍କ ପାଖକୁ। ଗଣେଶ ଭାଇଙ୍କ ହାତ ତିଆରି ସ୍ପେଶାଲ ମସଲା କୋଲ୍ଡ ଡ୍ରିଙ୍କ ପିଇଲୁ, ପିଇ ସାରିକି ଚାଲୁ ରୁମ୍। ଦେଖନ୍ତୁ ଗଣେଶ ଭାଇ ମସଲା କୋଲ୍ଡ ଡ୍ରିଙ୍କ କେମିତି ବନାଉଛନ୍ତି।